ତମେମୋ ଆରମ୍ଭ ତମେମୋ ଶେଷ ତମେମୋ ଐତ ଇଚ୍ଛା ରେଣା ଆଉ ମୁଁ ମଞ୍ଚ ପ୍ରସ୍ତୁତ କଳାକାର ବି ପ୍ରସ୍ତୁତ ହେଲେ କେବେ ମିଳିବ ସରକାରଙ୍କ ପୂର୍ଣ୍ଣ ଅନୁମତି ଆଉ କେବେ ପୁଣି ମଞ୍ଚ ଉପରକୁ ଫେରିବେ କଳାକାର ତାକୁ ନେଇ ଅନିଶ୍ଚିତତା ଦେଖା ଦେଇଥିବା ବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରା କଳାକାର 50% ଲୋକଙ୍କୁ ନେଇ ମନୋରଞ୍ଜନ କାର୍ଯ୍ୟ କରିବାକୁ ଅନୁମତି ମିଳିଛି ହେଲେ କାହିଁକି ଯାତ୍ରାକୁ ମିଳୁନାହିଁ ଅନୁମତି ରାଜ୍ୟ ସରକାରଙ୍କ ତରଫରୁ ଫେବୃଆରୀ ମାସ ପାଇଁ ଜାରି ହୋଇଥିବା ଗାଇଡ଼ଲାଇନ୍ରେ ଯାତ୍ରା ପାଇଁ ଅନୁମତି ଥିଲେ ମଧ୍ୟ ଏଥିପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ଜରୁରୀ ତେବେ ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଳାକାର ବାରମ୍ବାର ରାଜ୍ୟ ସରକାରଙ୍କୁ ଗୁହାରି ଜଣାଉଛନ୍ତି ହେଲେ ଖାଲି ମିଳୁଛି ମିଛ ପ୍ରତିଶ୍ରୁତି ବାସ୍ତବରେ ରାଜ୍ୟ ସରକାର କେବଳ ଖେଳ ଖେଳୁଛନ୍ତି ବୋଲି କହିଛନ୍ତି ଯାତ୍ରା କଳାକାର ଏବେ ବି ବର୍ତ୍ତମାନ ଖାଲି କଳାକାର ସଂଘ ନୁହେଁ ମାଲିକ ସଂଘ ବି ଅଛି ମ୍ୟାନେଜରମାନଙ୍କ ସଂଘ ଅଛି ଆମେ ସମସ୍ତେ ଏକ ହେଇସାରିଲୁଣି ଯେ ଆଗାମୀ ଦିନରେ କେମିତି ଯାତ୍ରା ବଞ୍ଚିବ ଯାତ୍ରା କେମିତି ଓଡ଼ିଶାରେ ହେବ କିନ୍ତୁ ସରକାର ବର୍ତ୍ତମାନ ଯେଉଁ ଫେବୃଆରୀ ମାସର ଗାଇଡ଼ଲାଇନ୍ ଦେଲେ ଯେ 50% ପରମିସନ ନେଇକି ଆପଣମାନେ ଯେକୌଣସି ମନୋରଞ୍ଜନ କରିପାରିବେ ତା ଭିତରେ ଯାତ୍ରାକୁ କଲେନି ସରକାର ବର୍ତ୍ତମାନ ସ୍ପଷ୍ଟ କରନ୍ତୁ ଯେ ଯାତ୍ରା ପାଇଁ କ'ଣ ପରମିସନ ଦେଉଛନ୍ତି ଯାତ୍ରା ହେବ କି ନାହିଁ ଏ ଯେଉଁ ଦେଇଦେଲେ ସିନେମା ହଲ୍ ପାଇଁ 50% ଦେଇଦେଲେ କିମ୍ବା କୌଣସି ଆବଦ୍ଧ କ୍ଷେତ୍ର ଆପଣ ମିଟିଂ କରିପାରିବେ 50% ଆପଣ ବାହାର କରିପାରିବେ 50% ଯାତ୍ରା ତ ସେଥିରେ ସୀମିତ ନାହିଁ ଯାତ୍ରା ଗୋଟେ ହ୍ୟୁଜ୍ ଅଡ଼ିଆନ୍ସର ପ୍ଲେ ହୁଏ ତେଣୁ ମିନିମମ୍ ସରକାର ପୁରା ସ୍ପଷ୍ଟ କରନ୍ତୁ ଯେ କେତେ ଲୋକଙ୍କୁ ନେଇକି ଯାତ୍ରା ହେବ ବର୍ଷେ ଭିତରେ ଯାହା ଆମର ଯେତିକି ଗଚ୍ଛିତ ଥିଲା ସବୁ ସରିଗଲା ସରିଗଲା ପରେ ମାଲିକମାନେ ବି ଡିସାଇଡ଼୍ କଲେ ହଁ କାଳେ ସରକାର ଆମକୁ ପରମିସନ ଦେଇଦେବେ ଜାନୁଆରୀ ହେଇଗଲା କାରଣ ସବୁ ତ ପରିସ୍ଥିତି ସ୍ୱାଭାବିକ ହେଇଗଲା ମାନେ ସବୁ ଦୋକାନ ବଜାର ଖୋଲିଗଲା ସବୁ ଖୋଲିଗଲା ଯେଉଁଟା ସବୁଠୁ ମୁଖ୍ୟ ଜିନିଷ ଛୋଟ ଛୋଟ ଛୁଆଙ୍କର ସ୍କୁଲ ମୁଁ ଆଜି କହୁଛି ଆଜି ମୋ ଝିଅର ଗାର୍ଡିଆନ୍ ମିଟିଂ ଥିଲା ତା'ର କ୍ଲାସ୍ ଆରମ୍ଭ ହେବ ମୋ ଝିଅ 6 ବର୍ଷର 6 ବର୍ଷ ଛୁଆ ଯେତେବେଳେ ରିସ୍କ ନେଇକି ସ୍କୁଲ ଯାଇପାରୁଛି ସବୁକିଛି ସ୍ୱାଭାବିକ ହେଇଗଲା ତାହେଲେ ଆମ ଯାତ୍ରା ପାର୍ଟିକି କାହିଁ ପରମିସନ ଦେଉନାହାନ୍ତି ଆମ ମନ ବୁଝେଇବା ପାଇଁ କିଛି ଦିନ ଆଗରୁ ଡିକ୍ଲେୟାର କରିଦେଲେ ଯାତ୍ରା ପାର୍ଟିକି ପରମିସନ ମିଳି ମାନେ ପରମିସନ ଦିଆଗଲା କିନ୍ତୁ ଲୋକାଲ ଆଡମିନିଷ୍ଟ୍ରେଟିଭକୁ ନେଇକି କିନ୍ତୁ ଲୋକାଲରେ ଆମକୁ ପରମିସନ ମିଳୁନି ମହାମାରୀ କରୋନା ଯୋଗୁଁ ଦୀର୍ଘ ମାସ ହେଲା କାମଧନ୍ଦା ନଥାଇ ହାତ ବାନ୍ଧି ବସିଛନ୍ତି ଯାତ୍ରା କଳାକାର କୋଭିଡ୍ କଟକଣା ହ୍ରାସ ପାଇଥିବା ବେଳେ ଅନେକ କଟକଣା ହଟିଲାଣି ହେଲେ ଯାତ୍ରା କଳାକାର କିପରି ବଞ୍ଚିବେ କାହିଁକି ସେ ନେଇ ଚିନ୍ତା କରୁନାହାନ୍ତି ରାଜ୍ୟ ସରକାର ଯଦି ଅନୁମତି ମିଳନ୍ତା ତାହେଲେ କରୋନା ଗାଇଡ଼ଲାଇନ୍ ମାନି ଯାତ୍ରା କରନ୍ତେ ବୋଲି କହିଛନ୍ତି କଳାକାର ଆଉ ଯଦି ଆଗାମୀ ଦିନରେ କୌଣସି ନିଷ୍ପତ୍ତି ନିଆ ନଯାଏ ତାହେଲେ ମଞ୍ଚ ଛାଡ଼ି ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି କଳାକାର ଓଡ଼ିଶା ହେଉଛି କଳା ଐତିହ୍ୟର ରାଜ୍ୟ ଓଡ଼ିଶାରେ ବାହାରେ ପରିଚୟ ହେଉଛି କେବଳ କଳାକ୍ଷେତ୍ର ପାଇଁ ଓଡ଼ିଶା ହେଉଛି ଫେମସ୍ ସେଇ ଜିନିଷଟା ସରକାରଙ୍କ ନଜରକୁ ଏପର୍ଯ୍ୟନ୍ତ ଆସୁନି ଏଠି 50,000 କଳାକାର ସେମାନେ ବି ଚିନ୍ତା କରୁନାହାନ୍ତି ଭୋଟ୍ ଯେଉଁ ନେଉଛନ୍ତି କାହାଠାରୁ ନେଉଛନ୍ତି ଆମେ 50,000 କଳାକାର ଭୋଟ୍ ଦେଇନୁ ଆମେ କେବଳ ଜଣୁନୁ ଆମେ ଜଣେ ଖଟିଲେ 18 ଜଣ ପରିବାର ମେଣ୍ଟେନ୍ ହେଉଛନ୍ତି କାହାର 3 ଜଣ ହେଉଛନ୍ତି କାହାର 16 ଜଣ ହେଉଛନ୍ତି ମୁଁ ଦେଖୁଛି ସବୁ କ୍ଷେତ୍ରରେ ସବୁଠି ପରମିସନ ଅଛି ସଭା ରାଜନୈତିକ ସଭା ହେଉ କୃଷି ସଭା ହେଉ ତା ଭିତରେ ସବୁ ଚାଲିଛି କିନ୍ତୁ ଆଖି ବୁଝି ବୁଝି ସରକାର ଯଦି ଏରକମ କାମ କରିବେ ଆମେ ଆଉ କହିବା କାହାକୁ ଯାତ୍ରା କଳାକାରଙ୍କ ସହ ଖେଳ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର କେମିତି ବଞ୍ଚିବେ କେମିତି ଚଳିବ ଘର ତାକୁ ନେଇ ଚିନ୍ତାରେ ଯାତ୍ରା କଳାକାର ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆଦିତ୍ୟ ପଣ୍ଡାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍